ମୁଁ ଭଲରେ ଭଲ ଆଜ୍ଞା, ଖରାପରେ ବହୁତ ଖରାପ। ମୁଁ ଆଜି ବି କହୁଛି, ମୋର କାଲି ସକାଳେ କିଛି ବି ଯଦି କ୍ଷତି ହବ, ମୁଁ ସିଧା ବିଧାନସଭା ଆଗରେ ପେଟ୍ରୋଲ ପକେଇ ଡିଆଲିସି ଚାଲିବନି। ମୋ ପାଇଁ, ମୋ ମରିବା ପାଇଁ ଦାୟୀ ହେବେ ଏଇ ଶଳା, ଏଇ ମାନେ, ଏଇ ଯୋଉ ବଡ଼ ବଡ଼ କଳାକାର ମାନେ ଆଜି ପତିଆରା ଦେଖାଉଛନ୍ତି, ବଡ଼ ବଡ଼ ଆର୍ଟିଷ୍ଟ ହେଇକି ଲୋକ ଲଗେଇକି ମତେ ଗାଳି କରୁଛନ୍ତି, ମୋ ଘର ଭିତରେ ପଶିବୁ, ହାଣିଦେବୁ, ରେପ୍ କରିବୁ, ମାରିଦେବୁ କହୁଛନ୍ତି, ଛୋଟ ଛୋଟ କଳାକାର ମାନଙ୍କର ଇଜ୍ଜତ ଫାଲୁଦା ବନେଇ ଦେଉଛନ୍ତି। ମୁଁ ସେଇମାନଙ୍କ ପାଇଁ ମରିବି ଯଦି, ଟୋଟାଲ ବିଚ୍ ରୋଡ ଉପରେ ପେଟ୍ରୋଲ ପକେଇ ଜଳିବି ମରିବି। ଏମାନେ ମୋ ମରିବା ପାଇଁ ଦାୟୀ ହେବେ। ଏମାନେ ମତେ ରଖେଇ ଦେଉନାହାନ୍ତି, ଏମାନେ ସଂସାରରେ ରଖେଇ ଦେଉନାହାନ୍ତି, ଏମାନେ ମତେ।